ଆଜି ଆମେ ଦେଖିବା ତଥ୍ୟଗୁଡ଼ିକର କେନ୍ଦ୍ରୀୟ ପ୍ରବଣତାର ମାପକ ମାଧ୍ୟମାନ ମଧ୍ୟମା ଏବଂ ଗରିଷ୍ଠକ ସମ୍ବନ୍ଧୀୟ କିଛି ମଜାଦାର ଉଦାହରଣ ଏକ ଗ୍ରାମରେ ସରକାର ମାଗଣା ଚିକିତ୍ସା ଯାଞ୍ଚ ଶିବିର ଆୟୋଜନ କଲେ ଯାଞ୍ଚ ସମୟରେ ମଧୁମେହ ରୋଗୀଙ୍କ ରକ୍ତ ଶର୍କରାସ୍ତର ତଳେ ଦିଆଯାଇଛି ପ୍ରସ୍ତୁତ ତଥ୍ୟଗୁଡ଼ିକର ମାଧ୍ୟମାନ ନିର୍ଣ୍ଣୟ କର এঠাৰে আমক লব্ধাংকুডিকৰ বাৰম্বাৰত দিয়া যায় তেণু মাধ্যমান বা মিন্ পাই আমি এই সূত্ৰৰ প্ৰয়োগ কৰা আৱশ্যক এতিয়া সমেচন অফ এক্সৰ বা মাধ্যমান হেঁচি এক্স আই লব্ধ এফ আই তাৰ বাৰম্বাৰত তথা এন চাৰণীৰে প্ৰৱেশগুডিকৰ সংখ্যা এই স্থিতিৰে এন সমান পাঁচ হৈ থাকে এঠাৰে আমি এইপৰি প্ৰস্তুত কৰা যোন প্ৰথম স্তম্ভৰে এক্স আই অৰ্থাৎ লব্ধাংকুড়ি দৰ্শাই দ্বিতীয় স্তম্ভের এফআই মানে বারম্বার তাকে দর্শাইব তৃতীয় স্তম্ভের লব্ধাঙ্ক এবং তাহার বারম্বার তার গুণন ফল অর্থাৎ এফআই এসআই দর্শাইব এখানে লব্ধাঙ্কুড় বারম্বার তার ফল তিরিশ রয়েছে যার অর্থ মোট তিরিশ জন মধুমেহ রোগী সরকার স্তর যাঞ্চ করা ভাবরে আমি অন্য লব্ধাঙ্কুড়িপায়েফআই গুণন একসআই নির্ণয় করে নেবা ପ୍ରଥମ ଲବ୍ଧାଙ୍କ ପାଇଁ ଏଫ୍ ୱାନ୍ ଏକ୍ସ ୱାନ୍ ସମାନ ଶହେ ପଚିଶ ଗୁଣନ ପାଞ୍ଚ ସମାନ ଛଅଶହ ପଚିଶ ହୋଇଥାଏ ଏହିପରି ଭାବରେ ଆମେ ଅନ୍ୟାନ୍ୟ ଲବ୍ଧାଙ୍କ ପାଇଁ ଏଫ୍ଆଇ ଗୁଣନ ଏକ୍ସ ଆଇ ନିର୍ଣ୍ଣୟ କରିନେବା ବର୍ତ୍ତମାନ ଆଇର ମୂଲ୍ୟ ଏକ ଠାରୁ ପାଞ୍ଚ ମଧ୍ୟରେ ଥିବାବେଳେ ଆମେ ଏଫ୍ଆଇ ଏକ୍ସ ଆଇର ଯୋଗଫଳ ନିର୍ଣ୍ଣୟ କରିବା ଯାହାଦ୍ୱାରା ଆମକୁ ମିଳିବ ଚାରି ହଜାର ଛଅଶହ ଚଉସ୍ତରି ଏହିପରି ଭାବରେ ଆମକୁ ମାଧ୍ୟମାନ ଏକଶହ ପଞ୍ଚାବନ ଦଶମିକ ଆଠ ମିଳିବ ପରବର୍ତ୍ତୀ ଉଦାହରଣ ତଳେ ଦିଆଯାଇଥିବା ତଥ୍ୟଗୁଡ଼ିକ ଆରୋହୀ କ୍ରମରେ ସଜାଇ ଦିଆଯାଇଛି ଯଦି ଏହି ତଥ୍ୟଗୁଡ଼ିକର ମଧ୍ୟମା ବା ମିଡ଼ିୟନ୍ ଛପନ ହୋଇଥାଏ ତେବେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରନ୍ତୁ ଦିଆଯାଇଥିବା ତଥ୍ୟରେ ଲବ୍ଧାଙ୍କର ମୋଟ୍ ସଂଖ୍ୟା ଆଠ ରହିଛି ସଂଖ୍ୟା ଆଠ ଏକ ଯୁଗ୍ମ ସଂଖ୍ୟା આમી જાણી છે જદી જા ગુડીકર મોટ સંખ્યા એન એક જુગમ સંખ્યા હોય তে মধ্যমা এন বিভক্ত তম এবং এন বিভক্ত দুই যুক্ত এক একতম লব্ধাঙ্কর মাধ্যমান এথি পাই। এখানে চতুর্থ এবং পঞ্চম লব্ধাঙ্কর মাধ্যমান মধ্যমা এখানে চতুর্থ লব্ধাঙ্ক এক্স যুক্ত তিনি এবং পঞ্চম লব্ধাঙ্ক দুই এক্স ফেডাণ এগার রয়েছে তেমন মধ্যমা হমান বন্ধনী রস যুক্ত তিনি এবং দুই গুণন এক্স বিয়োগ এগারর যোগফল বিভক্ত দুই ପ୍ରଶ୍ନରୁ ଜଣାପଡ଼ୁଛି ଯେ ମଧ୍ୟମ ହେଉଛି ଛପନ ତେଣୁ ଏହାକୁ ଆମେ ଏହିପରି ଭାବରେ ଲେଖିପାରିବା ଏହାକୁ ଏହିପରି ଭାବରେ ସରଳ କରି ଆମକୁ ଏକ୍ସର ମୂଲ୍ୟ ମିଳିବ ଚାଳିଶ ପରବର୍ତ୍ତୀ ଉଦାହରଣ ଏକ ଶ୍ରେଣୀର ଏଗାର ଜଣ ଛାତ୍ରଛାତ୍ରୀ ଶହେ ନମ୍ବରର ବିଜ୍ଞାନ ଅଲିମ୍ପିଆଡ଼ରେ ଅଂଶଗ୍ରହଣ କରିଥିଲେ ଏହି ଏଗାର ଜଣ ଛାତ୍ରଛାତ୍ରୀ ରଖିଥିବା ନମ୍ବର ଏହିପରି ରହିଛି ତେବେ ତୁମେ କହିପାରିବ କି କେନ୍ଦ୍ରୀୟ ପ୍ରବଣତା ବା ସେଣ୍ଟ୍ରାଲ୍ ଟେଣ୍ଡେନ୍ସିର କେଉଁ ମାପକ ଦିଆଯାଇଥିବା ଏହି ଲବ୍ଧାଙ୍କଗୁଡ଼ିକ ଉତ୍ତମ ପ୍ରତିନିଧିତ୍ୱ କରିବ ଏକ ଏପରି ମାପକ ଯାହା ଦିଆଯାଇଥିବା ତଥ୍ୟ ସମୂହର ଏକକ ମୂଲ୍ୟ ଭାବେ ପ୍ରତିନିଧିତ୍ୱ କରେ ତାହାକୁ କେନ୍ଦ୍ରୀୟ ପ୍ରବଣତାର ମାପକ କୁହାଯାଏ ଦର୍ଶାଯାଇଥିବା ତଥ୍ୟଗୁଡ଼ିକର ପ୍ରତିନିଧି ମୂଲ୍ୟ ଜାଣିବା ପାଇଁ ଆମେ କେନ୍ଦ୍ରୀୟ ପ୍ରବଣତାର ପ୍ରତ୍ୟେକ ମାପକର ମୂଲ୍ୟ ନିର୍ଣ୍ଣୟ କରିବା ମାଧ୍ୟମାନ ହେଉଛି চৌৰাশী দশমিক শূন্য ন এইমা নিৰ্ণয় কৰিব আমি তথ্যগুড়ি এইপৰিৰোহী ক্ৰমেৰে সজাইবা এঠাই মোট লব্দাংগুড়িকৰ সংখ্যা এঘাৰ অৰ্থাৎ এক বিষম সংখ্যা অটে তেণু এঠাই মধ্য ষষ্ঠ লব্ধাংক অৰ্থাৎ সংখ্যা তেৰী হৈ ଦିଆଯାଇଥିବା ତଥ୍ୟଗୁଡ଼ିକର ସମୂହରେ ପ୍ରତ୍ୟେକ ଲବ୍ଧାଙ୍କ କେବଳ ଗୋଟିଏ ଥର ଆସିଛି ତେଣୁ ତଥ୍ୟଗୁଡ଼ିକର ସମୂହରେ ପ୍ରତ୍ୟେକଟି ଲବ୍ଧାଙ୍କ ଏକ ଗରିଷ୍ଠକ ହୋଇଥାଏ ଯଦି ଆମେ ଏବେ ତିନୋଟି ମାପକରୁ ମିଳିଥିବା ମୂଲ୍ୟକୁ ତୁଳନା କରିବା ତେବେ ଦେଖିବା ଯେ ଅଧିକାଂଶ ଛାତ୍ରଛାତ୍ରୀଙ୍କର ଚଉରାଅଶୀରୁ କମ୍ ନମ୍ବର ରହିଛି ତେଣୁ ସଂଖ୍ୟା ଚଉରାଅଶୀ ଦଶମିକ ଶୂନ ନଅରୁ ଛାତ୍ରଛାତ୍ରୀଙ୍କର ନମ୍ବରର କୌଣସି ହାରାହାରି ଆକଳନ ବା ଆପ୍ରୋକ୍ସିମେଟ୍ ଏଷ୍ଟିମେଟ୍ ପ୍ରାପ୍ତ ହୁଏ ନାହିଁ ଦତ୍ତ ସମୂହରେ ସଂଖ୍ୟା ବାଉନ ଏବଂ ଶହେ ପଞ୍ଚସ୍ତରୀ ଦୁଇଟି ଅତ୍ୟଧିକ ମାନ ବା ଏକ୍ସଟ୍ରିମ୍ ଭାଲ୍ୟୁସ୍ ଥିବା ଯୋଗୁଁ ଏପରି ହୋଇଛି ଦିଆଯାଇଥିବା ତଥ୍ୟଗୁଡ଼ିକର ସମୂହ ମଧ୍ୟରୁ କିଛି ତଥ୍ୟ ମଧ୍ୟରେ ବହୁତ ପାର୍ଥକ୍ୟ ଅଛି ତେଣୁ ମାଧ୍ୟମାନ ତଥ୍ୟଗୁଡ଼ିକର ଏହି ସମୂହର ଉତ୍ତମ ପ୍ରତିନିଧିତ୍ୱ କରୁନାହିଁ ତଥା ତଥ୍ୟଗୁଡ଼ିକର ଏହି ସମୂହରେ ଗରିଷ୍ଠକର କୌଣସି ଏକ ନିଶ୍ଚିତ ମୂଲ୍ୟ ନାହିଁ ତେଣୁ ଗରିଷ୍ଠକ ମଧ୍ୟ ତଥ୍ୟଗୁଡ଼ିକର ଏହି ସମୂହର ଉତ୍ତମ ପ୍ରତିନିଧିତ୍ୱ କରୁନାହିଁ এব যদিমা আমি দেখা তেবে মধ্যমাৰ মূল্য হেঁচা তেৰী এঠাই সংখ্যা তেৰী ছাত্ৰ ছাত্ৰী মানে পাই নম্বৰক অধিক প্ৰভাৱশাী ৰূপে প্ৰতিত্ব অত্যাধিক মান শে পঁচত্তৰীৰ অধিক প্ৰভাৱ পাৰুনা তেণু মধ্যমা তেৰী তথ্যগুড়িকৰ এই সমূহৰ উত্তম প্ৰতিত্ব কৰোঁ তেবে আজিযামে আমি দেখিলে কেন্দ্রীয় প্রবণতার মাপক মাধ্যমান মধ্যমা এবং গরিষ্ঠকর উদাহরণ